ଫ୍ୟାକ୍ଟ ନମ୍ବର 1, ମେସୋପଟାମିଆ ଦେଶରେ ଯେଉଁ ବ୍ୟକ୍ତି ବିୟରରେ ପାଣି ମିଶାଇ ବିକ୍ରି କରନ୍ତି, ସେହି ବାର ଟେଣ୍ଡରଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥାଏ। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣ ଜାଣିଛନ୍ତି କି ଜାପାନର ରାସ୍ତାଗୁଡ଼ିକୁ ସଫା କରିବା ପାଇଁ ଯେଉଁ ଲୋକମାନଙ୍କୁ ଚାକିରି ଦିଆଯାଇଥାଏ, ସେମାନଙ୍କ ସାଲାରୀ 8000 ଡଲାର, ଅର୍ଥାତ୍ 6 ଲକ୍ଷରୁ ବି ଅଧିକ ହୋଇଥାଏ? ଆଉ ହଁ, ଏହି ଚାକିରିକୁ କରିବା ପାଇଁ ହେଲେ ବ୍ୟାଚଲର କୋର୍ସ କରିବା ପାଇଁ ପଡ଼ିଥାଏ। ଫ୍ୟାକ୍ଟ ନମ୍ବର 3, ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଚାଇନାରେ ଷ୍ଟୁଡେଣ୍ଟମାନଙ୍କୁ ଲୋନ୍ ଆଣିବାକୁ ହେଲେ ସେମାନଙ୍କୁ ତାଙ୍କ ଆଇଡି କାର୍ଡ଼ ସହିତ ବିନା କପଡ଼ାରେ ଫଟୋ ମଧ୍ୟ ଦେବାକୁ ପଡ଼ିଥାଏ? ଆଉ ହଁ, ଯଦି ସେ ଲୋନ୍ଟି ଡିଫଲ୍ଟ ହୋଇଯାଏ, ତେବେ ବ୍ୟାଙ୍କ ବାଲା ସେ ଫଟୋ ଗୁଡ଼ିକୁ ଭାଇରାଲ ମଧ୍ୟ କରିଦିଅନ୍ତି। ଫ୍ୟାକ୍ଟ ନମ୍ବର 4, ଗ୍ରାସିଆ ଏମିତି ଏକ ସ୍ଥାନ ଯେଉଁଠାରେ ଲୋକମାନଙ୍କୁ ବିବାହ କରିବା ପୂର୍ବରୁ ପିଲା ଜନ୍ମ କରିବାକୁ ପଡ଼ିଥାଏ। ଆଜ୍ଞା ହଁ, ବାହାଘର ପୂର୍ବରୁ ଏଠାରେ ପୁଅ ଓ ଝିଅ ଉଭୟ ଏକାଠି ରୁହନ୍ତି ଓ ପିଲା ଜନ୍ମ କଲା ପରେ ସେମାନଙ୍କୁ ବିବାହ ପାଇଁ ଅନୁମତି ମିଳିଥାଏ। ଫ୍ୟାକ୍ଟ ନମ୍ବର 5, ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ଜନ୍ମ ନେବାର 10 ମିନିଟ୍ ପରେ ପିଲାର ବ୍ରେନ୍ରେ ଏମିତି ବିକାଶ ହୋଇଯାଏ କି ସେ ଜାଣିପାରିଥାଏ ଆବାଜ କେଉଁ ପଟରୁ ଆସୁଛି? ଫ୍ୟାକ୍ଟ ନମ୍ବର 6, ଦ କଞ୍ଜୁରିଂ 2, ଯାହାକି ଏକ ହରର ଫିଲ୍ମ ଅଟେ। ଆଉ ହଁ, ଏହି ଫିଲ୍ମକୁ ଦେଖି ଏବେ ପର୍ଯ୍ୟନ୍ତ 37 ଜଣ ଲୋକ ମୃତ୍ୟୁବରଣ କରିସାରିଲେଣି, ଆଉ ତାହା ବି ପୁଣି ସିନେମା ହଲ୍ରେ। ଫ୍ୟାକ୍ଟ ନମ୍ବର 7 କହିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏହିଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ମିଳିବ। ଫ୍ୟାକ୍ଟ ନମ୍ବର 7, ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି କି ସିଙ୍ଗାପୁରରେ ହଗ୍ମି ନାମରେ ଏକ କକ୍ ମେସିନ୍ ଅଛି? ଯଦି ଆପଣଙ୍କୁ ସେଠାରେ କୋଲ୍ଡ ଡ୍ରିଙ୍କସ୍ ପିଇବାର ଅଛି ଓ ଆପଣଙ୍କ ପାଖରେ ପଇସା ନାହିଁ, ତେବେ ଆପଣ ଯଦି ସେଇ ମେସିନ୍କୁ ହଗ୍ କରିବେ, ତେବେ ସେ ମେସିନ୍ ଆପଣଙ୍କୁ ଫ୍ରିରେ କୋଲ୍ଡ ଡ୍ରିଙ୍କ ଦେଇଥାଏ।